ଲଗାତାର ଆମେ ଯଦି ଏଇ ପ୍ରକାର 4-5 ଦିନ ହେଲାଣି କଂଗ୍ରେସର ମନାନ୍ତର ମତାନ୍ତର ଚାଲିଥାଏ, ତାହେଲେ ଆମେ ପରୀର କୁନି ଝିଅ ପରୀର ନ୍ୟାୟ ପାଇବା ପାଇଁ ଆମେ କିପରି ଭାବରେ ସକ୍ଷମ ହେବା ମୁଁ ଭାବିପାରୁନି। କିନ୍ତୁ ବିଧାୟକ ଦଳର ଭିତରୁ ସୁରବାବୁ, ସନ୍ତୋଷ ସିଂ ଚାଲୁଜା ଏବଂ ନରସିଂହ ମିଶ୍ର ଯାହା ସବୁ କହିଥିଲେ, ଆମର MLA ନେତା ନରସିଂହବାବୁ କହିଥିଲେ, ସେ ଷ୍ଟାଣ୍ଡଟା ରହିବାଟା ନିହାତି ଦରକାର। ନହେଲେ ଆଉ କିଛି ପରୀର ସଠିକ ନ୍ୟାୟ ମିଳିବ ବୋଲି ମୁଁ ଆଶା କରୁନି। ନାଇଁ, ନରସିଂହବାବୁ କହିଥିଲେ ଯେ ଅରୁଣଙ୍କ ଇସ୍ତଫା କେବଳ ଏକ ଆଳ, ସେମାନେ ଆପଣଙ୍କ ସେଟା ସମର୍ଥନ କରୁଥିଲେ? ନାଇଁ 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 ନାଇଁ, ମନ୍ତ୍ରୀ ମାନ୍ୟବର ମନ୍ତ୍ରୀଙ୍କର କ'ଣ, ମୁଖ୍ୟମନ୍ତ୍ରୀଙ୍କ ହଉ ନା କାହିଁକି, ଇସ୍ତଫା ତ ନିହାତି ଦରକାର। ଆଳ କ'ଣ, ଆଳ କ'ଣ, ଇସ୍ତଫା ନଦେଲେ ଆପଣଙ୍କର SIT ର କ'ଣ ଇନକ୍ୱାରି ହେଇପାରିବ ମୋତେ କହୁନାହାନ୍ତି? ମାନ୍ୟବର ମନ୍ତ୍ରୀ ଥାଇକିରି SIT କିଛି ଇନକ୍ୱାରି ହେଇପାରିବ କି? ଯଦି SIT ତ 2 ଦିନ ହେଲାଣି, 3 ଦିନ ହେଲାଣି ସେ ପରି ନୟାଗଡ଼ ପାଇଁ ଗଲେଣି, କ'ଣ ହେଇଛି, ତାର କିଛି ଫଳପ୍ରଦ ହେଇଛି? ଆପଣଙ୍କର ଘରେ ଗୋଟେ ଅଫିସ ଚାଲିବ, ଅଫିସର ବସ୍ ପଡ଼ିଲା କେଉଁଥିରେ, କେସ୍ରେ ପଡ଼ିଲା, ତାର ସହକର୍ମୀମାନଙ୍କୁ ଆପଣ ଦେବେ ଇନକ୍ୱାରି କରିବା ପାଇଁ, ସେ ବସ୍ ସପୋର୍ଟରେ କହିବ ନା ବିପକ୍ଷରେ କହିବ ମୋତେ କହୁନାହାନ୍ତି? ନିଶ୍ଚିତ ଭାବରେ ସେଇ କଥା ହିଁ ଆମେ କହୁଛୁ। ଯେତେବେଳେ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ପ୍ରଭାବଶାଳୀ ମନ୍ତ୍ରୀ, ନୟାଗଡ଼ର ବିଧାୟକ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେତେବେଳେ SIT ତଦନ୍ତ କରିବାରେ କେତେ ନିରପେକ୍ଷତା ରହିବ ଏବଂ ତାଙ୍କୁ ଜେରା କରିବ ନା ନାହିଁ, ସେଇ ପ୍ରଶ୍ନ ତ ସମସ୍ତଙ୍କ ମନକୁ ଆସୁଛି। ଆପଣଙ୍କ ମନକୁ ସେ ପ୍ରଶ୍ନ ଆସୁଛି ନା ନାହିଁ? ବିଲକୁଲ ମୋ ମନକୁ ବି ସେ ଆସୁଛି। ସେ ବିଲକୁଲ ଅରୁଣ ସାହୁ ହେଲେ ଆପଣଙ୍କର ନୟାଗଡ଼ ଜିଲ୍ଲାର ମନ୍ତ୍ରୀ, ଦେଶର ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ, ସେ ନିଜେ ଦାୟିତ୍ୱ ରହିବେ। ତାଙ୍କ ବିରୁଦ୍ଧରେ ଆପଣ ଯେଉଁ ଅଫିସରଟା ଦେବ ସେ କ'ଣ ଦେବ, ସେ କିଏ ନ୍ୟାୟ ଦେବ? SIT କେତେ ଆମେ ମାନୁନଥିଲେ ଏବଂ SIT ବର୍ତ୍ତମାନ ଇନକ୍ୱାରି କରାଯାଉଛି। ତାପରେ ମନ୍ତ୍ରୀ ଯଦି ଇସ୍ତଫା ନଦେବେ, ତାଙ୍କର ସୌମୋଟ ଆମେ ଇସ୍ତଫା ଦେବାଟା ଦରକାର। ଯଦି ନଦେବେ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେପରି ଭାବରେ ପ୍ରଦୀପ ପାଣିଗ୍ରାହୀକୁ ଇସ୍ତଫା ଦେଇଦେଲେ, ଆହୁରି କାହାକୁ ଦେବେ, ସେ ଚାଲିଛି ସେପରି, ଏ ଡ୍ରାଇଭରଟାକୁ ଏଇ ପରିସ୍ଥିତିଟାକୁ ଡାଇଭର୍ଟ କରିବା ପାଇଁ ପ୍ରଦୀପ ପାଣିଗ୍ରାହୀକୁ ଆରେଷ୍ଟ କଲେ।